ଗଡ଼ୁଛି ରଥ, ସଂଗ୍ରହ ହେଉଛି ମାଟି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଗାଁ ଗାଁରେ ଗଡ଼ି ଚାଲିଛି ମୋ ମାଟି ମୋ ଦେଶ ରଥ। ରାଜଧାନୀ ଦିଲ୍ଲୀରେ ସୃଷ୍ଟି କରାଯିବାକୁ ଥିବା ଅମୃତ ବାଟିକା ପାଇଁ ସାରା ଦେଶରେ ବୀର ଯବାନଙ୍କ ଜନ୍ମସ୍ଥାନରୁ ସଂଗ୍ରହ ହେଉଛି ମାଟି। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ରଥକୁ କରାଯାଇଛି ଭବ୍ୟ ସ୍ୱାଗତ। ଶନିବାର ଢେଙ୍କାନାଳ ସହର ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ବୀର ଯବାନଙ୍କ ଗାଁ ବୁଲି ମାଟି ସଂଗ୍ରହ କରିଥିଲେ ବିଜେପି ନେତୃବୃନ୍ଦ। ତ୍ରିରଙ୍ଗା ଧରି ସ୍ୱାଧୀନତା ସଂଗ୍ରାମୀଙ୍କ ଜୟଗାନ କରିଥିଲେ, ଯାହାକୁ ନେଇ ଶହୀଦଙ୍କ ପରିବାର ଖୁସି ପ୍ରକାଶ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆମର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆରମ୍ଭ କରିଛନ୍ତି, ସେଥିରେ ସମସ୍ତଙ୍କୁ ଆମକୁ ବି ଭଲ ଲାଗୁଛି। ତାଙ୍କର ଯେଉଁ ଏ ଦେଶପ୍ରେମ ଆଉ ଯେଉଁ ଆଦର୍ଶ ନୀତିକାନ୍ତି ଉପରେ ଆମ ପଞ୍ଚାୟତରେ ବା ଆମ ଗୁଆହାଲି ଗ୍ରାମରେ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଡାକରା, ସେ କହିଛନ୍ତି 2047 ମସିହା ବେଳକୁ ଗୋଟେ ବିକଶିତ ରାଷ୍ଟ୍ର ରୂପେ ପରିଗଣିତ କରିବାକୁ ଭାରତବର୍ଷକୁ। ତେଣୁ ଇଏ ଗୋଟେ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ, ତା'ର ଉଦ୍ଦେଶ୍ୟ କ'ଣ ହେଉଛି ନା ଆମର ଭାରତବର୍ଷରେ ଯେତେ ଗାଁ ଯେତେ ପଡ଼ା ଯେତେ ଜାଗା ଅଛି, ଆମର ବୀର ମାଟିର ଶହୀଦ ମାଟି ସ୍ୱାଧୀନତା ସଂଗ୍ରାମୀଙ୍କର ମାଟି ଆଉ ପ୍ରତ୍ୟେକ ଘରୁ ମାଟି, ଏ ମାଟି କଲେକ୍ସନ୍ କରାଯିବ। ମୋ ଦେଶ ମୋ ମାଟି, ଏ ମାଟି ଯିବ କର୍ତ୍ତବ୍ୟ ପଥକୁ, ଦିଲ୍ଲୀ ଯିବ, ସେଠି ଗୋଟେ ଅମୃତ ବାଟିକା ତିଆରି ହେବ। ସେହିପରି ଅନୁଗୁଳ ଜିଲ୍ଲାର ତାଲଚେର, ପାଲଲହଡ଼ା ଓ କଣିହାଁ ବ୍ଲକରେ ମଧ୍ୟ ସଂଗ୍ରହ ହୋଇଛି ମାଟି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱାଧୀନତା ସଂଗ୍ରାମୀଙ୍କ ଘରକୁ ଯାଇଥିଲେ ବିଜେପି ନେତୃବୃନ୍ଦ ଆଉ ଉତ୍ସାହର ସହ ଏହି ରଥକୁ ସ୍ୱାଗତ କରିଥିଲେ ଗ୍ରାମବାସୀ। ପ୍ରତ୍ୟେକ ୱାର୍ଡରେ ଅମୃତ କଳସର କରାଯାଇଥିଲା ବନ୍ଦାପନା। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଗଡ଼ନାୟକ ଓ ଶମ୍ଭୁନାଥ ସାହୁଙ୍କ ଘରୁ ମାଟି ସଂଗ୍ରହ ସହ ଭାରତ ମାତାର ଜୟଗାନ କରି ମାଟି ସଂଗ୍ରହ କରିଥିଲେ ବିଜେପି କର୍ମୀ। ମାଟି ସଂଗ୍ରହ କରାଯାଉଛି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ, ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ଏଇଟା। ଆଜି ପ୍ରଧାନମନ୍ତ୍ରୀ ଚିନ୍ତା କରିଛନ୍ତି ଯେ ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ଶହୀଦ ପରିବାରଙ୍କ ଠାରୁ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀଙ୍କ ଠାରୁ ପ୍ରତ୍ୟେକ ଗାଁର ମନ୍ଦିର ବା ଠାକୁର ବା ପ୍ରତ୍ୟେକ ଘରର ପରିବାର ଠାରୁ ପବିତ୍ର ମାଟି କାଣିଚାଏ ଚାମଚ ଲେଖା ଆମେ ସଂଗ୍ରହ କରୁଛୁ। ଏ ମାଟି ଦିଲ୍ଲୀ ଯିବ, ଦିଲ୍ଲୀ ଆମର କର୍ତ୍ତବ୍ୟ ପଥ, ସେଠି ଯେଉଁ ଅମୃତ ବାଟିକା ତିଆରି ହେବ ସେ ଅମୃତ ବାଟିକାରେ ଏ ମାଟି ସବୁ ଏକତ୍ରିତ କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ 2047 ଯାଏଁ ଦେଶ ପାଳନ କରୁଛି ଅମୃତ କାଳ। ଚଳିତ ବର୍ଷ ଅଗଷ୍ଟ 15ରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନରେ ବିକଶିତ ଭାରତର ସଂକଳ୍ପ ପୂରଣ ପାଇଁ ଦେଶବାସୀଙ୍କ ସହଯୋଗ କାମନା କରିଥିଲେ ପିଏମ୍ ମୋଦି। ମୋ ମାଟି ମୋ ଦେଶ ଅଭିଯାନ ଶୁଭାରମ୍ଭ କରିବା ସହିତ ଶହୀଦଙ୍କ ବଳିଦାନକୁ କୃତଜ୍ଞତା ଜଣାଇବା ପାଇଁ ଦେଇଥିଲେ ଆହ୍ୱାନ। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତଙ୍କ ସହ ବିପ୍ଳବ ରାଉଳ, ସୂର୍ଯ୍ୟକାନ୍ତ ବେହେରା ଓ ଅନୁଗୁଳ ଭାଗ୍ୟରଥୀ ହରିଶଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।